ମଉସା ତୁମର ଭୟ ନାହିଁ ତ ଲାଜ ଭାବ କିଛି ନାହିଁ ମୋର ଲାଜ ନଥିଲେ ଆରେ ମୁଁ ଅଲଗା ଗୁଡ଼ା ନାହିଁ ପିନ୍ଧିଥାନ୍ତି ତ ମଉସା ହଁ ହଁ ନିହାତି ନା ନାଇର ଲଜ୍ଜା ହଉଛି ଏ ଗହଣାର ମଉସା ତାର ଲଜ୍ଜା ହଉଛି ତାର ବେଶଭୂଷା ମଉସା ଆଉ ତାକୁ ସମାଜରେ କେତେ ଅପମାନ ହେଲାଣି ନାଇରେ ଦେଖି ଜାଣିଛନ୍ତି ତ ମଉସା ତୁ ଏ କଥା ନାଇଁ ମଉସା ମୋ ଦେହ ଖାଲି ପରିଚୟ ହେଇଯାଉଛି ତାହେଲେ ମୁଁ ପଦରେ ଲଗଉଥିଲି ମଉସା ଦେଖିବା ପକେଇଲୁ ଆରେ ଏଇ ତ କାଳିଆ କେଁ ତ କାଳିଆ